ନମସ୍କାର ପିଲେମାନେ, ଆଜିର ଆମର ବିଷୟଟି ହେଉଛି ଫାଶୀବାଦ ଓ ନାଜିବାଦର ବିକାଶ। ଏହି ବିଷୟରେ ଆମେ ପଢ଼ିବା ଜର୍ମାନୀରେ ନାଜିବାଦର ବିକାଶ। ତାହେଲେ ଚାଲ ଆରମ୍ଭ କରିବା। ଜର୍ମାନୀରେ ନାଜିବାଦର ବିକାଶ ପ୍ରଥମ ବିଶ୍ୱଯୁଦ୍ଧର ଫଳ ରୂପରେ ଜର୍ମାନୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟବାଦୀ ଜନଜାଗରଣ ଆଦି ସମସ୍ୟା ଦେଖାଦେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ପରାଜୟ ଓ ଭର୍ସାଇ ସନ୍ଧିର ଅପମାନରେ ମର୍ମାହତ ହୋଇ ଦେଶରେ ଗଣ ବିପ୍ଳବ ଦେଖାଦେବା ସହ କାଇଜର ଦ୍ୱିତୀୟ ୱିଲିୟମ ଦେଶ ଛାଡ଼ି ନେଦରଲ୍ୟାଣ୍ଡ ପଳାଇଥିଲେ। ଯାହାଙ୍କ ଚିତ୍ର ତୁମେ ଦେଖୁଛ ସିଏ ହେଉଛନ୍ତି କାଇଜର ଦ୍ୱିତୀୟ ୱିଲିୟମ। ଫଳରେ ଜର୍ମାନୀରେ ରାଜତନ୍ତ୍ରର ପତନ ଘଟି ସାଧାରଣତନ୍ତ୍ରର ଶାସନ ପ୍ରତିଷ୍ଠା ହୋଇଥିଲା। ଏହାକୁ ୱେମର ସାଧାରଣତନ୍ତ୍ର କୁହାଗଲା। ସମାଜବାଦୀ ଓ ସାମ୍ୟବାଦୀ ଦଳମାନଙ୍କର ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହେଲା। ରାଜନୈତିକ ଅସ୍ଥିରତା ମଧ୍ୟରେ ହିଟଲରଙ୍କ ନେତୃତ୍ୱରେ ଉଗ୍ର ଜାତୀୟବାଦୀ ଆନ୍ଦୋଳନର ଆରମ୍ଭ ହେଲା। ଚିତ୍ରଟିରେ ତୁମେ ହିଟଲରଙ୍କ ଫଟୋ ଦେଖିପାରୁଥିବ, ତାହା ନାଜି ବିପ୍ଳବ ନାମରେ ପରିଚିତ। 1889 ମସିହା ଏପ୍ରିଲ ମାସ 20 ତାରିଖରେ ହିଟଲର ଅଷ୍ଟ୍ରିଆରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ହିଟଲର ଜର୍ମାନୀ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। 1919 ମସିହାରେ ଶ୍ରମଜୀବୀ ଦଳ ନାମରେ ଏକ ରାଜନୈତିକ ଦଳ ହିଟଲର ଗଠନ କରିଥିଲେ। 1921 ମସିହାରେ ଦଳର ନୂତନ ନାମ ଜାତୀୟ ସମାଜବାଦୀ ଶ୍ରମିକ ଦଳ ସେ ରଖିଲେ। ଜାତୀୟ ସମାଜବାଦୀ ଶ୍ରମିକ ଦଳ ପରେ ନାଜି ଦଳ ରୂପେ ପରିଚିତ ହେଲା ଓ ଏହାର ନୀତିକୁ ନାଜିବାଦ କୁହାଗଲା। ଏହି ଦଳର ସଙ୍କେତ ଥିଲା ସ୍ୱସ୍ତିକ। ১৯২৩ ମସିହାରେ ହିଟଲର କାରାଦଣ୍ଡ ଭୋଗ କଲା ସମୟରେ ମେ କ୍ୟାମ୍ପ ବା ମୋର ସଂଘର୍ଷ ନାମକ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଓ କାର୍ଯ୍ୟକ୍ରମ ସବୁ ଉଲ୍ଲେଖ ଅଛି। 1924 ମସିହାରେ ଜେଲରୁ ହିଟଲର ମୁକ୍ତ ହୋଇ ନାଜି ଦଳ ପ୍ରତି ଜର୍ମାନୀ ଜାତିକୁ ଆକର୍ଷିତ କରିଥିଲେ। 1933 ମସିହାରେ ଜର୍ମାନରେ ସାଧାରଣ ନିର୍ବାଚନ ହେଲା। ନାଜି ଦଳ ସଂଖ୍ୟାଗରିଷ୍ଠ କରିନଥିଲେ ମଧ୍ୟ ଜର୍ମାନୀର ରାଷ୍ଟ୍ରପତି ହିଡେନବର୍ଗ ହିଟଲରଙ୍କୁ ପ୍ରଧାନମନ୍ତ୍ରୀ କରାଇଲେ। ଯାହାଙ୍କ ଚିତ୍ର ତୁମେ ଦେଖୁଛ ସିଏ ହେଉଛନ୍ତି ରାଷ୍ଟ୍ରପତି ହିଡେନବର୍ଗ। ହିଡେନବର୍ଗଙ୍କ ମୃତ୍ୟୁ ପରେ ହିଟଲର ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ହୋଇ ଏକଛତ୍ରବାଦୀ ଶାସକ ଭାବରେ ଅବତୀର୍ଣ୍ଣ ହେଲେ। ହିଟଲରଙ୍କୁ ଇହୁଦୀମାନେ ଘୃଣା କରୁଥିଲେ। ଲକ୍ଷ ଲକ୍ଷ ଇହୁଦୀଙ୍କୁ ସେ ନୃଶଂସ ଭାବରେ ହତ୍ୟା କରିଥିଲେ। ଭର୍ସାଏ ସନ୍ଧିକୁ ନ ମାନି ଜର୍ମାନୀର ସାମରିକ ଶକ୍ତି ହିଟଲର ବୃଦ୍ଧି କଲେ। ଆକାଶବାହିନୀ ଓ ନୌବାହିନୀ ଗଠନ କରି ସେଗୁଡ଼ିକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କଲେ। ଏହିପରି ଭାବରେ କେତେକ ପଦକ୍ଷେପ ନେଇ ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ। ଏହି ବିଷୟରେ ଆମେ କ'ଣ ଶିଖିଲେ? 1899 ମସିହା ଏପ୍ରିଲ ମାସ 20 ତାରିଖରେ ହିଟଲର ଅଷ୍ଟ୍ରିଆରେ ଜନ୍ମଗ୍ରହଣ କରିଥିଲେ। 1923 ମସିହାରେ ହିଟଲର କାରାଦଣ୍ଡ ଭୋଗ କଲା ସମୟରେ ମେ କ୍ୟାମ୍ପ ବା ମୋର ସଂଘର୍ଷ ନାମକ ଏକ ପୁସ୍ତକ ରଚନା କରିଥିଲେ।
ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ। ଆଶା କରୁଛି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଓ ତୁମେମାନେ ଏହାକୁ ଭଲ ଭାବରେ ବୁଝିଥିବ।